ଆମେ କୃଷ୍ଣନଗର ଭୋଗରାଇର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏଠି ଆମେ ସମସ୍ତେ ଆସିଛୁ। ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ବିଧାୟକମାନେ ବି ଆସିଛନ୍ତି, ଏବଂ ଏଠିକା ଜନସାଧାରଣ ବି ଆସିଛନ୍ତି। ଯେ ଲୋକମାନେ କିପରି ଅଛନ୍ତି, କ'ଣ ତାଙ୍କର ସୁବିଧା ଅସୁବିଧା କ'ଣ ଅଛି, ଆମେ ସବୁ ବିଷୟ ଆମେ ପଚାରି ନେଲୁ। ସେମାନେ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ଖାଇବାର ବ୍ୟବସ୍ଥା ଠିକ୍ଠାକ୍ ଅଛି କହିଛନ୍ତି, ଆମେ ଠିକ୍ଠାକ୍ ଅଛୁ। ଆମେ ସଜେସନ୍ ଦେଇଛୁ, ତୁମ ଗାଈ ବଳଦ ଯେଉଁଟା ବି ଅଛି ତାଙ୍କୁ ବି ଖାଇବାକୁ ଦିଅ ବୋଲିକରି ଆମେ ଆଉ ଟିକିଏ ସଜେସନ୍ ଦେଇଛୁ। ଏବଂ କୌଣସି ପ୍ରକାର ସମସ୍ୟା ଯଦି ଦେଖାଯିବ, ଏଠିକାର ଆମର PO ଅଛନ୍ତି, ଯିଏକି ପଞ୍ଚାୟତର ଅଧିକାରୀ, BDO ଅଛନ୍ତି, ଆମର ଏଠିକାର CDA ନିଜେ ଦେଖୁଛନ୍ତି ଏ ଅଞ୍ଚଳକୁ, ଯେଉଁଟାକି PDDRDA ସେ ବି ନିଜେ ଦେଖୁଛନ୍ତି। ସରପଞ୍ଚ ସମୟ ସମୟରେ ଆସି ପଚାରୁଛନ୍ତି, ବୁଝୁଛନ୍ତି, ପ୍ରତ୍ୟେକ ବିଷୟକୁ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ଅସୁବିଧା ହୋଇନାହିଁ, ବର୍ତ୍ତମାନ ସୁଦ୍ଧା ସାଇକ୍ଲୋନ୍ ଏଫେକ୍ଟ ହୋଇନାହିଁ। ସବୁ ବିଷୟକୁ ନେଇ ଯଦି କୌଣସି କଷ୍ଟ ହେବ, ସେ କଷ୍ଟକୁ ଆପଣମାନେ ପ୍ରତିନିଧିମାନଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ କହିବେ ବୋଲିକି ଆମେ କହିଛୁ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିନେଇଛୁ, ଖାଇବାର ବ୍ୟବସ୍ଥାଟା, ପିଇବାର ବ୍ୟବସ୍ଥା, ଜୀବଜନ୍ତୁମାନଙ୍କ ପାଇଁ ବ୍ୟବସ୍ଥା, ସବୁ ବ୍ୟବସ୍ଥା କରିଛୁ। ଆଉ କୌଣସି ଅସୁବିଧା ହେବ, ମୁଁ ଏଠାରେ ଲକ୍ଷ୍ୟ କରୁଥିଲି ଯେ ଏଠିକାର ସମସ୍ତେ ଖୁସିରେ ଅଛନ୍ତି କିନ୍ତୁ ଗାଧୋଉ ନାହାନ୍ତି। କିନ୍ତୁ ଆମର ନିତ୍ୟକର୍ମ ପ୍ରତ୍ୟେକ ଦିନ ହେଉଛି ଗାଧୋଇବାଟା, ଯଦି ନହେଲେ ଜ୍ୱର ହୋଇଯିବ। ମୁଁ ସେଇଟା ସଜେସନ୍ ଦେଇଛି, ଆପଣ ସମସ୍ତେ ଗାଧୁଆ ପାଧୁଆ କରନ୍ତୁ, ନହେଲେ କେତେବେଳେ କ'ଣ ହୋଇଯିବ ସେ ବିଷୟଟା ମୁଁ ସଜେସନ୍ ଦେଇଛି। ତ ମୁଖ୍ୟତଃ ଏଇଟା ହେଉଛି ଆମର ମୁଖ୍ୟ ସେଣ୍ଟର ଜାଗା, ଏଠି ବିଗତ ଦିନରେ ବି ମାଡ଼ ହୋଇଛି, ଏବେ ବି ସମ୍ଭାବନା ଅଛି ସାଇକ୍ଲୋନର ବେଶୀ ଏଫେକ୍ଟ ଏଇ ପାଖରେ ହେବ। ତ ସେଇ ଦୃଷ୍ଟି ନେଇ ଏମାନଙ୍କ ମନରେ ସେମିତି ଦ୍ୱିଧା ନାହିଁ, ସରକାର ସବୁ କାମକୁ ସମ୍ମୁଖୀନ ହେବା ପାଇଁ ସରକାରଙ୍କ ପାଖରେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏବଂ ଆମେ ସବୁ ବ୍ୟବସ୍ଥା କରିସାରିଛୁ। ଦେଖନ୍ତୁ, ଆମେ ସେଇଟା ଆଗାମୀ ଦିନରେ ସେ ବ୍ୟବସ୍ଥା ପ୍ରତି ଆମେ ଦୃଷ୍ଟି ଦେବୁ। ମୋତେ ବି କିଛି ମୋ ଏ ଦାୟିତ୍ୱ ନେବା ଭିତରେ ମୋତେ ବି କିଛି ସେମାନେ କହିଛନ୍ତି, ଯେତେ ଦ୍ୱୀପ ଗୁଡ଼ିକ ଅଛି ସେମିତି କେମିତି ସଂଯୋଗ କରାଯିବ ସେ ବିଷୟରେ ଆମେ କିଛି କିଛି ଚିନ୍ତା କରୁଛୁ। ଏଠି ବାଲେଶ୍ୱର ବିଧାୟକ ଅଛନ୍ତି, ତାଙ୍କର ବି ଗୋଟେ ଦ୍ୱୀପ ଅଛି, ସେ ବି ପ୍ରସ୍ତାବ ଦେଇଛନ୍ତି। ଭୋଗରାଇର ବିଧାୟକ ନିଶ୍ଚିତ ଭାବରେ ମୋତେ ଏ ବିଷୟରେ ଅବଗତ କରିବେ। ଏ ସରକାର ପ୍ରୋ ପିପୁଲ ଥିବା ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ବିଭିନ୍ନ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ସବୁ ବିଷୟ ତଦାରଖ କରିବା ପାଇଁ କହୁଛନ୍ତି, ଏବଂ ପ୍ରଶାସନିକ ଅଧିକାରୀଙ୍କ ସଙ୍ଗରେ ଘଣ୍ଟେ ପରେ ଘଣ୍ଟେ ବିଭିନ୍ନ ସମୟରେ ସେ କଥାବାର୍ତ୍ତା ହେଉଛନ୍ତି ଯେ ଲୋକ ସୁରକ୍ଷିତ ରହନ୍ତୁ, କୌଣସି ପ୍ରକାର ଅଘଟଣ ନ ଘଟେ।